ଜହ୍ନମାମୁଁ ଓ ତାରା। ବହୁତ ଦିନ ତଳର କଥା। ଗୋଟେ ଜହ୍ନ ଥିଲା। ଜହ୍ନକୁ ଲାଗୁଥିଲା ଯେ ଦୁନିଆର ସବୁ ଆଲୋକ କେବଳ ତା ଭିତରେ ଅଛି। ସେ କଥା ଭାବି ସେ ଭାରି ଗର୍ବ କରୁଥିଲା। ଦିନେ ପୃଥିବୀ ଜହ୍ନ ପାଖକୁ ଆସିଲା। ଜହ୍ନ ସେତେବେଳେ କିଛି ଦୂରରେ ଚକଚକ କରୁଥିବା କିଛି ଜିନିଷକୁ ନିରେଖି ଦେଖୁଥିଲା। ପୃଥିବୀ ତାକୁ ପଚାରିଲା, ଏତେ ମନ ଦେଇ ଏକ ଲକ୍ଷ୍ୟରେ କଣ ଦେଖୁଛ ଜହ୍ନ? ସେଠି କିଛି ଚକଚକ କରୁଛି, ବାସ୍ ତାକୁ ହିଁ ଦେଖୁଛି। ଓ, ସେମାନେ ପରା ତାରା। ସେମାନେ ତାଙ୍କ ଆଲୋକ ପାଇଁ ଚିକ୍ ଚିକ୍ କରୁଛନ୍ତି। ସତରେ କଣ ସେମାନେ ମୋଠୁ ବି ଉଜ୍ଜଳ? ନା, ତାହା ଅସମ୍ଭବ। ଆଚ୍ଛା, ଠିକ ଅଛି। ଯଦି ତୁମର ମୋ କଥା ଉପରେ ବିଶ୍ୱାସ ନାହିଁ, ତାହେଲେ ତୁମେ ସେଇ ତାରାମାନଙ୍କୁ ହିଁ ଯାଇ ପଚାର। ଜହ୍ନ ତାରାମାନଙ୍କ ପାଖକୁ ଯିବାକୁ ବାହାରି ପଡ଼ିଲା। ସେ ଯାତ୍ରା କରି ଚାଲୁଥାଏ, କିନ୍ତୁ ଯେତେ ଶୀଘ୍ର ଚାଲିଲେ ମଧ୍ୟ ସେ ସେଠାରେ ପହଞ୍ଚି ପାରୁନଥାଏ। ରାସ୍ତାରେ ତାର ଅନେକ ଗ୍ରହଙ୍କ ସହିତ ଭେଟ ହେଲା। ମଙ୍ଗଳ ଗ୍ରହ, ଏଇ ଜହ୍ନ, କୁଆଡେ ଏମିତି ଦୌଡ଼ିକି ଯାଉଛ? ଶୁଣିଲି ଯେ କୋଉ ଗୋଟେ ପୁରୁଣା ତାରା ମୋ ଠାରୁ ପୁଣି ଉଜ୍ଜଳ। ମୋର ପୁରା ବିଶ୍ୱାସ ଅଛି ଯେ ସବୁଠୁ ଉଜ୍ଜଳ ଆଉ ଚିକ୍ ଚିକ୍ ଖାଲି ମୁଁ, କେବଳ ମୁଁ ଅଟେ। ବାସ୍, ସେ କଥା ପ୍ରମାଣ କରିବାକୁ ଯାଉଛି। ବାକି ଗ୍ରହମାନେ ହସିବାକୁ ଲାଗିଲେ ଆଉ ଜହ୍ନ ରାଗିକି ନିଜ ବାଟରେ ଚାଲିବାକୁ ଲାଗିଲା। ଆହୁରି ଜୋର ଜୋରରେ ଚାଲିକି ଯାଇ ସେ ସୂର୍ଯ୍ୟଙ୍କ ପାଖରେ ପହଞ୍ଚିଲା। ମୋ ସାଙ୍ଗ, କୁଆଡେ ଯାଉଛ ତୁମେ? ମୁଁ କିଛି ତାରାଙ୍କୁ ଭେଟିବାକୁ ଯାଉଛି, ଯାହାଙ୍କୁ ଲାଗୁଛି ସେମାନେ ମୋ ଠାରୁ ଅଧିକ ଉଜ୍ଜଳ ଅଟନ୍ତି। ମୁଁ ତୁମକୁ ପ୍ରମାଣ କରିକି ଦେଖେଇବି କି ମୁଁ ହିଁ ସବୁଠୁ ଉଜ୍ଜଳ ଅଟେ। ମୁଁ ଆସୁଛି। ଯେମିତି ଜହ୍ନ ଆଗକୁ ବଢିବାକୁ ଲାଗିଲା, ସେ ଧୀରେ ଧୀରେ ତାରାମାନଙ୍କୁ ଦେଖିବାକୁ ପାଇଲା। ତାର ଚତୁଃପାର୍ଶ୍ୱ ଖୁବ୍ ଆଲୋକିତ ଥିଲା। ଜହ୍ନ ଆଖିକୁ ତାହା ବିଶ୍ୱାସ ହେଲାନି। ନିଜ ଆଖି ଉଠେଇ ସେ ଉପରକୁ ଦେଖିଲା ଏକ ବିଶାଳ ତାରା। ସେ ଏତେ ବଡ ଥିଲା ଯେ, ହେ ପ୍ରଭୁ, ତମ ଦେହରୁ କେତେ ଉଜ୍ଜଳ ଆଲୋକ ବାହାରୁଛି! ମୋର ତ ଜମା ବିଶ୍ୱାସ ହଉନି। ଜହ୍ନ ତାରାକୁ ଧନ୍ୟବାଦ ଜଣାଇଲା ଆଉ ନିଜ ସ୍ଥାନକୁ ଫେରିବାକୁ ଲାଗିଲା। କେମିତି ରହିଲା ଆପଣଙ୍କ ଯାତ୍ରା? ଯେବେ ମୁଁ ତାରାମାନଙ୍କୁ ଏମିତି ଉଜ୍ଜଳତାରେ ଚମକୁଥିବା ଦେଖିଲି, ସେତେବେଳେ ଯାଇ ମୁଁ ବୁଝିପାରିଲି ଯେ କେବଳ ମୁଁ ମହାନ ନୁହେଁ, ମୋ ଚତୁଃପାର୍ଶ୍ୱରେ ବହୁତ ବହୁତ ଆକାରର ପିଣ୍ଡ ଅଛନ୍ତି, ଯୋଉମାନେ କି ବହୁତ ଉଜ୍ଜଳ ଅଟନ୍ତି। ମୁଁ ବହୁତ ଖୁସି ଯେ ତୁମେ ଏକଥା ଶିଖିଲ।